ସାଙ୍ଗମାନେ, ଆଜି ମୁଁ କ'ଣ ପାଇଁ ପିଠା କରୁଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ହାଏ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୋ ଭଳିଆ ସମସ୍ତେ ଖୁସିରେ ରୁହନ୍ତୁ। ସାଙ୍ଗମାନେ, ଆଜି ଉପର ଓଳି ଦେଖ କେତେ ଜୋରେ ବର୍ଷା ହେଉଛି। ଆଉ ବର୍ଷାରେ ଦେଖ ଆମ ବାହାରେ କେତେ ପାଣି ଅଛି। ତମ ଗାଁ ପଟେ ଆଜି ବର୍ଷା ହେଇଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତାପରେ ଛତା ଧରିକି ମୋ ଧନ ସହିତ ଆମେ ଆମ ରୋଷେଇ ଘରକୁ ଗଲାବେଳେ ଆଉ ସେଠି ଯାଇକି ଦେଖିଲା ବେଳକୁ ଆମ ଦୁଆର ପର୍ଯ୍ୟନ୍ତ ପୁରା ପାଣି ପଶି ଆସିଥିଲା। ଏଠି ଆମ ରୋଷେଇ ଘରଟା ଦେଖ ସାଙ୍ଗମାନେ, କେତେ ପୁରା ଜରକୁଛି ପାଣିରେ। ଆଉ ଟିକେ ଯଦି ଜୋରେ ବର୍ଷା ହେଇଯିବ, ତାହେଲେ ଆମ ଘରଟା ପୁରା ସନ୍ତାଏ। ତାପରେ ଏଇଠି ମୁଁ ଚୁଲି ଲଗେଇକିନା ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ପିଠା କରିବି ବୋଲି। ତ ସାଙ୍ଗମାନେ, ମୁଁ କହିଥିଲି ନା ଆଜି କ'ଣ ପାଇଁ ମୁଁ ପିଠା କରୁଛି, ଆଉ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି। ତ ଆଜି ଚିତଉ ଅମାବାସ୍ୟା ବୋଲି ସେଥିପାଇଁ ଆଜି ମୁଁ ବିରି ଚକୁଳି ପିଠା କରୁଛି। ଆଉ ଆମର ତ ପଲମ ନଥିଲା, ସେଥିପାଇଁ ମୁଁ ତାୱାରେ ହେଲା ବିରି ଚକୁଳି ପିଠା କରିଦେଲି। ଆଉ ମୋ ସହିତ ମୋ ଧନ ବି ଆଜି ପିଠା କରୁଛି ଦେଖ। ଆଉ ମୁଁ ପିଠା କରୁଥିଲା ବେଳେ ଦେଖ ମୋ ଧନ ଏଠି କେମିତି ଦୁଷ୍ଟ ହେଉଛି। ଆଉ ମୋତେ ପିଠା କରିବା ପାଇଁ ଦେଉନଥିଲା ବୋଲି ସେଥିପାଇଁ ମୋ ଶାଶୁ ଆର ଘରୁ ସେମାନେ ଛତା ଧରିକି ବର୍ଷାରେ ଆସିକି ମୋ ଧନକୁ ପୁଣି ନେଇଗଲେ ଛତା ତଳେ। ଆଉ ଏଠି ଦେଖ ବର୍ଷାରେ କେତେ ପାଣି ହେଇଯାଇଛି ଆମ ବାହାରେ। ତାପରେ ସାଙ୍ଗମାନେ ଦେଖ, ଏଠି ମୁଁ ଚା ଆଉ ବିରି ଚକୁଳି ପିଠା ନେଇ ଆସିଛି ଖାଇବି ବୋଲି। ମୋ ପାଇଁ ଆଜି ଚିତଉ ଅମାବାସ୍ୟା ନା, ସେଥିପାଇଁ ଆଜି ମୁଁ ପିଠା ଖାଇବି ବୋଲି ନେଇ ଆସିଛି ବିରି ଚକୁଳି ପିଠା। ସାଙ୍ଗମାନେ, ଆଜି ଚିତଉ ଅମାବାସ୍ୟାରେ ସମସ୍ତେ କ'ଣ କ'ଣ ପିଠା ଖାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସାଙ୍ଗମାନେ, ତୁମେମାନେ ତ ଭାବୁଥିବ ଆଜି ତ ଚିତଉ ଅମାବାସ୍ୟା ନୁହଁ, ତାହେଲେ ମୁଁ ଆଜି କ'ଣ ପାଇଁ ଭିଡ଼ିଓଟା ପକେଇଲି? ସାଙ୍ଗମାନେ, ଏଇଟା ମୋର ଆଜିର ଭିଡ଼ିଓ ନଥିଲା, ଏଇଟା ମୋର କାଲିର ଭିଡ଼ିଓ ଥିଲା। ତ ମୋର ଆମ ଘରେ ବର୍ଷାରେ କରେଣ୍ଟ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ପକେଇ ପାରିନଥିଲି। ମୋ ମୋବାଇଲରେ ଚାର୍ଜ ନଥିଲା ବୋଲି ସେଥିପାଇଁ ମୁଁ ଭିଡ଼ିଓଟା ଆଜି ପକେଇଛି। ସାଙ୍ଗମାନେ, ତୁମମାନଙ୍କୁ ଯଦି ମୋର ଏଇ ଛୋଟ ମିନି ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ରହିଲି, ଜୟ ଶ୍ରୀ ଜଗନ୍ନାଥ।